ଥିଲେ ନୀଳଗିରିର ପ୍ରକୃତି ବନ୍ଧୁ ବିଦ୍ୟାଧର, ଜଣେ ଦରଦୀ ଓ ବିଶିଷ୍ଟ ସମାଜସେବୀ ଭାବେ ବେଶ ଜଣାଶୁଣା ନୀଳଗିରି ତଥା ବାଲେଶ୍ୱର ଜିଲ୍ଲାରେ। ଖାଲି ସେତିକି ନୁହେଁ, ନୀଳଗିରି ସହରରେ ଗୋଟେ ଛୋଟିଆ ସେଲୁନ କରି ନିଜ ପେଟ ପୋଷିବା ସହ ଅନ୍ୟକୁ ସାହାଯ୍ୟ କରୁଛନ୍ତି ବିଦ୍ୟାଧର ପାରିକ ଓରଫ ମଣ୍ଟୁ। ମହାବୀର ଫାଉଣ୍ଡେସନ ଟ୍ରଷ୍ଟ ଖୋଲି ଅନେକ ଅବହେଳିତ ନିଷ୍ପେଷିତ ଦିନ ଦୁଃଖୀଙ୍କୁ ଅହରହ ସାହାଯ୍ୟ ଓ ସହାୟତା କରି ସାହାରା ପାଲଟିଛନ୍ତି ବିଦ୍ୟାଧର। ଅପହଞ୍ଚ ଇଲାକାରେ ଗରିବଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ବଣ୍ଟନ କରିବା, ରୋଗୀଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ କରନ୍ତି ବିଦ୍ୟାଧର। ଏହା ସହ ଗ୍ରୀଷ୍ମରେ ସହରରେ ତଥା ଜଙ୍ଗଲରେ ପଶୁପକ୍ଷୀଙ୍କୁ ଜଳଦାନ କରି ଜଣେ ମଣିଷ ପଣିଆର ପରିଚୟ ସୃଷ୍ଟି କରିଛନ୍ତି। ସେ ତ ବହୁତ ମାନେ ସେବା କରୁଛନ୍ତି, ମହାବୀର ଫାଉଣ୍ଡେସନ କରୁଛନ୍ତି, ଆଉ ବର୍ତ୍ତମାନ ବୃକ୍ଷରୋପଣ ଉପରେ ଟିକେ ବେଶୀ ଧ୍ୟାନ ଦେଇଛନ୍ତି, ଆଉ ଚଢ଼େଇମାନଙ୍କୁ ଯେଉଁ ପାଣି ଏକା ଯୋଗାଉଛନ୍ତି, ଦାନା ଯୋଗାଉଛନ୍ତି। କିନ୍ତୁ ଏଇଟା ବେଶୀ ଖୁସି ଲାଗୁଛି, ଏଥର ସିଏ 50,000 ବୃକ୍ଷରୋପଣ କରିବା ପାଇଁ ସମସ୍ତଙ୍କୁ ଦେଉଛନ୍ତି। ମୁଁ ମଣ୍ଟୁ ଭାଇ ଦୋକାନକୁ ଚରାଇତେ ଆସିଥିଲି, ସେ ଗୋଟେ ଗଛ ଦେଲେ, ଆଉ ଗଛଟାକୁ ମୁଁ ଯତ୍ନ ସହକାରେ ଲଗେଇବି, ଆଉ ସିଏ ଯାହା ହଉ ଭଲ କାମ କରୁଛନ୍ତି, ଆଉ ସିଏ ବି ଭଲ ପ୍ରୟାସ କରୁଛନ୍ତି। ତାଙ୍କ ଦୋକାନକୁ ଯେତିକି ଚରାଇତେ ଆସୁଛନ୍ତି, ସିଏ ବି ଏମିତି ଗୋଟେ ଗୋଟେ ଗଛ ଦେଉଛନ୍ତି। ଏପରିକି ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ତାଙ୍କ ସଂଗଠନ ପକ୍ଷରୁ ବୃକ୍ଷରୋପଣ କରିବା ପାଇଁ ସ୍ଥିର କରିଛନ୍ତି। ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗ୍ରାମରେ ଚଳିତ ବର୍ଷ 50,000 ଅଧିକ ବୃକ୍ଷରୋପଣ କରିବା ନେଇ ସେ ଲକ୍ଷ୍ୟ ରଖିଛନ୍ତି। ସିଏ ନୀଳଗିରିର ଜଣେ ଆଦର୍ଶ, ବର୍ତ୍ତମାନ ସମସ୍ତଙ୍କ ଯୁବପିଢ଼ିମାନଙ୍କ ଭିତରେ ସେ ଆଦର୍ଶ ହୋଇଯାଇଛନ୍ତି। ତାଙ୍କର ନିଜସ୍ୱ ଉପାର୍ଜନ ଅର୍ଥରୁ ସେ ତାଙ୍କର ପେଟରୁ କାଟିକି ସେ ଗରିବ ଲୋକମାନଙ୍କୁ ପ୍ରତ୍ୟେକ ଦିନ ପ୍ରାୟ ଆମେ ଦେଖୁଛେ ସୋସିଆଲ ମିଡ଼ିଆରେ, ପ୍ରତ୍ୟେକ ଦିନ ସେ ଗରିବ ଲୋକମାନଙ୍କ ପାଖକୁ ଖାଦ୍ୟ ଦେଉଛନ୍ତି। ଖାଲି ମାନେ ଲୋକଙ୍କର ସେବା କରୁନାହାନ୍ତି, କେଉଁଠି ଜଙ୍ଗଲରେ ନିଆଁ ଲାଗିଗଲା, କେଉଁଠି ପରିବେଶ ମାନେ ସୁରକ୍ଷା କରିବା ପାଇଁ ସବୁ ପ୍ରକାର ସେ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ପ୍ରକାର କିଏ ହସ୍ପିଟାଲ ଯାଇପାରୁନାହିଁ, ବୃଦ୍ଧା ଏବଂ ବୃଦ୍ଧମାନଙ୍କୁ ସେ ନେଇକି ହସ୍ପିଟାଲରେ ପହଞ୍ଚନ୍ତି। ତ ଦେଖୁଥିବେ ଆମେ ପ୍ରାୟତଃ ପ୍ରତ୍ୟେକ ବର୍ଷ ଗଛ ଲଗାଉ, କିନ୍ତୁ ଏ ବର୍ଷ କିଭଳି ଭାବେ ଦେଖିବେ ତାତି ବଢ଼ିଛି, ଯାହାଫଳରେ କିନା ଆମର ସ୍ୱାସ୍ଥ୍ୟ, ପରିବେଶ, କୃଷି ଉପରେ ପ୍ରଭାବ ପଡ଼ିଛି। ତ ଏହାକୁ ଏକ ଗୁରୁତ୍ୱ ସହକାରେ ନେଇ ଆମେ ଚିନ୍ତା କଲୁ କିଭଳି ଭାବେ ଗଛ ଅଧିକରୁ ଅଧିକ ଲଗାଇ ପାରିବୁ। ଆମେ ପ୍ରତ୍ୟେକ ଗାଁକୁ ଯାଉଛୁ, ଲୋକମାନଙ୍କୁ ଗଛର ଉପକାରିତା ବିଷୟରେ ବୁଝାଉଛୁ, ଆଉ କିଭଳି ଭାବେ ଗଛକୁ ଲଗାଇବେ, ଗଛକୁ ଦାୟିତ୍ୱ ନେଇ ଗଛକୁ ବଢ଼ାଇବେ, ଏହି ପ୍ରୟାସରେ ଆମେ ଅଛୁ। ଗୋଟିଏ ଛୋଟିଆ ସେଲୁନରୁ ଯାହା କିଛି ଟଙ୍କା ରୋଜଗାର ହୁଏ, ନିଜ ପେଟରୁ କାଟି ଗରିବଙ୍କୁ ସାହାଯ୍ୟ କରି ଗରିବଙ୍କ ପାଇଁ ମସିହା ପାଲଟିଛନ୍ତି ବିଦ୍ୟାଧର। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।